ଗୋଟେ କୁକୁଡ଼ା ମଞ୍ଜି ମାନେ କେମିତି ରଖନ୍ତି ଦାଦା? ଗୋଟେ କେମିତି ମଞ୍ଜି? କ'ଣ କହିଲ? ମଞ୍ଜି। ଦାଦା, ଏଟା ଏଟା ମିଶା। ମୁଁ ତ ଏଗୋଟା ସେକେଣ୍ଡ ଭିତରେ ପାସ୍ ହେଇଯିବି। ପାଇଟା କହିଲି, ପଥର ପଥର ଗୋଟା କେତେ ବଡ଼ ଚେକ୍ କରିବା। ୱେଟ୍ କର। ସେଟା ଖୋଲ, ସେଟା ଖୋଲ। ଇବାର ସେ ମଜା ମନ ଜଲ୍ଦି ନା ନିବାଟେ। ହଁ ଭାଇ। ମଞ୍ଜି ମାନେ। ମଞ୍ଜି ମାନେ ଗୋଟେ ଗୋଟେ ପକେଇବ। ଏ ଖୋଲି ସରୁ, ଏଟା ଧରିଦିଅ, ଏଟା ଧର ମନୋଜ। ଯୋଉଠି ଖୋଲା ହେଇଛି ସେଠି ପକେଇ ଦିଅ ମଞ୍ଜି। ଆମେ ଯେଉଁ ଜାଗାରୁ ମେଡ଼ିସିନ କାଢ଼ିକି ନେଉଛୁ, ସେ ଜାଗାରେ ପୁଣି ଆମେ ମଞ୍ଜି ପୋତି ପୋତି ଯିବୁ। ଆମର ମେନ୍ଟା ହେଉଛି ସେଠି ପୁଣି ପୁନର୍ବାର ନୂଆ ଗଛ ଉଠିବ। ଲାଗିଗଲା ନା? ଏଟା ଆଉ ଜଣେ ଧର। ନା ନା। কৈলাস। बाबु, इदा खोलके मुना ini। ଗୋଟେ କାମ କର, ଛତା ଏମିତି ପଛ କର, ନହେଲେ ଫଟୋ ଆଇବନି। ଆଉ ଗୋଟେ କି ଭିଡ଼ିଓ କେ ମୁଁ ନାଗ ଗୁରୁଞ୍ଜ ଦେଖା ଦିନ ପା। ଆସ ବାବୁ, ଏପଟ ଟିକେ ଆସ, ଗୋଟେ ବାଟେ ଆସ। ବିଶ୍ୱାସ କର ପରା, ଦେଖିବା ନେଇକିରି। ବର୍ତ୍ତମାନ ଆମେ ଆଜି ଗୁଲମି ପାହାଡ଼ରେ ଆଜି ପହଞ୍ଚି ଯାଇଛୁ ଆଉ ଏକ ମହତ୍ୱପୂର୍ଣ୍ଣ ମୂଲ୍ୟବାନ ଗଛକୁ ପାଇଛୁ। ଏ ଗଛ ଏକ ପ୍ରକାର ଗଛ, ଯେଉଁ ଗଛ କି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଖରାପ ହେବ, ଲଙ୍ଗସ୍ ବା ଲିଭର ଜନିତ ଯେଉଁଟା ଶୁଖି ଯାଉଥିବ, ତାଙ୍କର କିଡ଼ନୀ ସାଇଜ୍ଟା କମି ଯାଉଥିବ, ତେଣୁ ଏଇ ଚେରଟା ତାକୁ ବହୁତ କାମରେ ଆସିବ। ତେଣୁ ଆମକୁ ଏ ଗଛ ଆମର ଏଇଠି ଦେଖାଯାଉଛି, ଯେଉଁଟାକି ବିଶ୍ୱ ଦରବାରରେ ମଧ୍ୟ ଏ ଗଛ ବହୁତ କାମରେ ଆସିବ। ସେଥିପାଇଁ ଆମେ ଏ ଗଛ ପାଇଁ ଆମେ ଆଜି ଆସିଥିଲୁ। ତ ଏ ଗଛ ଦ୍ୱାରା ଅନେକ ଫଳପ୍ରଦ ହେଇପାରିବ, ଆର ଚେର କଲମୀ ବି ହେଇପାରିବ, ରୁଟ୍ କଲମୀ ହେଇପାରିବ, ଆର ବଂଶ ବିସ୍ତାର କରିକି ଆଗାମୀ ଦିନରେ ଆମର ଆୟୁର୍ବେଦ ବଂଶକୁ ବଢ଼େଇବା ପାଇଁ ଆମେ ଆଜି ଏ ପାହାଡ଼ରେ ଜଙ୍ଗଲ ଗବେଷଣା ପାଇଁ ଆସିଥିଲୁ। ତ ଅନେକ ପ୍ରକାର ଶହ ଶହ ଗଛ ମଧ୍ୟରୁ ଆମକୁ ଖଣ୍ଡେ 20 30ଟା ଗଛ ଖଣ୍ଡେ ଆମେ ଚିହ୍ନଟ କଲୁଣି, ଆଉ 10ଟା ଗଛକୁ ଆମେ ସଂରକ୍ଷଣ କଲୁଣି, ଯେଉଁଟାକି ବଂଶ ବିସ୍ତାର ପାଇଁ ଆମେ କାମକୁ ଆସିବ। ତେଣୁ ଏଇ ଗଛକୁ ଆପଣମାନେ ମନେ ରଖନ୍ତୁ, ଯାହାର କିଡ଼ନୀଟା ଶୁଖି ଯାଉଥିବ କିମ୍ବା ଯାହାର ଲିଭରଟା ଶୁଖି ଯାଉଥିବ ବୋଲେ ଆପଣଙ୍କର କଲିଜା ଶୁଖି ଯାଉଥିବ, ସେ ଲୋକ ଖାଇବାକୁ ଇଚ୍ଛା ହେଉନଥିବ, ଖାଇଲେ ବାନ୍ତି ହେଇଯାଉଥିବ, ତେବେ ଆ ଚେରଟା ତାଙ୍କୁ ଭଲ କାମରେ ଆସିବ। ତେଣୁ ଏଇଥିପାଇଁ ଏ ଅଞ୍ଚଳର ଭାଇମାନେ ବି ଅଛନ୍ତି, ଏ ଅଞ୍ଚଳର ଭାଇମାନଙ୍କୁ ମଧ୍ୟ ଆମେ ଇଏ କରୁଛୁ, ତ ଆକୁ ନେଇକି ଆମେ ଆଗକୁ କାମ କରିବୁ।